ନମସ୍କାର, ଜୟ ଜଗନ୍ନାଥ। ଏସ୍ କେ ସରୋଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜି ହାଇକୋର୍ଟ ତରଫରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାର ସଂରକ୍ଷିତ ରାୟ ପ୍ରକାଶ ପାଇଛି। ହାଇକୋର୍ଟ ରାୟ ଅନୁସାରେ ଓସେପା ତରଫରୁ ପ୍ରସ୍ତୁତ କରାଯାଇଥିବା ମେରିଟ୍ ଲିଷ୍ଟ କାୟମ ରହିବ ଏବଂ ସେ ଅନୁସାରେ ନିଯୁକ୍ତି ମଧ୍ୟ ଦିଆଯିବ। ହେଲେ ଏହାକୁ ନେଇକି କ'ଣ ରହିଛି ବିଚାର ବିମର୍ଶ, ସେ ନେଇ ଆମେ କିଛି ଆଜିର ଅପଡେଟ୍ରେ ରଖିବା। ଅପଡେଟ୍ ଏଇଭଳି ଯେ ଯେତେବେଳେ ବହୁତ ଦିନ ଧରି ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ଆଶା ବାନ୍ଧି ବସିଥିଲେ, ଶେଷକୁ ଯେଉଁମାନେ ହାଇକୋର୍ଟରେ ସେମାନଙ୍କର ମାମଲା ଦାୟର କରିଥିଲେ ସେମାନେ ନିରାଶ ହୋଇଛନ୍ତି ଆଉ ଦୁଇଜଣିଆ ଖଣ୍ଡପୀଠ ସେମାନଙ୍କର ରାୟ କାୟମ ରଖିଛନ୍ତି। ଏଠି ଆମେ ପୁଣି ମନେ ପକାଇ ପାରିବା ଯେ 20,000 କନିଷ୍ଠ ଶିକ୍ଷକ ପଦବୀ ପାଇଁ 2023 ସେପ୍ଟେମ୍ବର 10ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ନଭେମ୍ବର ମାସରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ 2024 ଜାନୁଆରୀ 15ରେ ଓସେପା ତରଫରୁ କନିଷ୍ଠ ଶିକ୍ଷକ ପଦ ପାଇଁ ମେଧା ତାଲିକା ବା merit list, draft merit list ଯାହା ପ୍ରକାଶ ପାଇଥିଲା। କିନ୍ତୁ ନିୟମ ଉଲ୍ଲଂଘନ କରିକି ଏହି ଚିଠା ବା ମେଧା ତାଲିକା ପ୍ରସ୍ତୁତ କରାଯାଇଛି ବୋଲିକି କିଛି ଅଭିଯୋଗ ଯାହା ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ତେଣୁ ମାର୍ଚ୍ଚ 22ରେ ହାଇକୋର୍ଟର ଜଣିକିଆ ବିଚାରପତିକୁ ନେଇକି ଗଠିତ ଖଣ୍ଡପୀଠରେ ଏ ସମ୍ପର୍କିତ ମାମଲା ଗୁଡ଼ିକର ଏକତ୍ର ଶୁଣାଣି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦୁଇଜଣିଆ ଖଣ୍ଡପୀଠ ପୁନର୍ବାର ଏହାକୁ ବିଚାରକୁ ନେଇଥିଲେ ଏବଂ ତାଙ୍କର ରାୟ ସଂରକ୍ଷିତ ରହିଥିଲେ ଏବଂ ପରେ ପରେ ଏ ସଂରକ୍ଷିତ ରାୟ ଏବେ ପ୍ରକାଶ ପାଇଛି। ବିଶେଷ କରିକି କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ଯାହାକି ଅନିୟମିତତା ରହିଥିଲା ବୋଲିକି ଦର୍ଶାଯାଇଥିଲା ଏବଂ ଏହାକୁ ନେଇକି ଯେତେବେଳେ ହାଇକୋର୍ଟରେ ଅପିଲ କରାଯାଇଥିଲା, ସେତେବେଳେ ଜଣିକିଆ ଖଣ୍ଡପୀଠ ଯେଉଁ ରାୟ ପ୍ରକାଶ କରିଥିଲେ ତା ଉପରେ ରାଜ୍ୟ ସରକାର ଏବଂ ଅନ୍ୟମାନଙ୍କ ପକ୍ଷରୁ ମଧ୍ୟ ମାମଲା ଦାୟର କରାଯାଇଥିଲା, ଯାହାକି ଜଷ୍ଟିସ୍ ଚକ୍ରଧର ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କ ନେଇକି ଯେଉଁ ଦୁଇଜଣିଆ ଖଣ୍ଡପୀଠ ରହିଥିଲେ ସେ ଏହାର ବିଚାର କରିକି ତାଙ୍କର ରାୟ ସଂରକ୍ଷିତ ରଖିଥିଲେ ଏବଂ ଶେଷରେ ଏ ସଂରକ୍ଷିତ ରାୟ ମଧ୍ୟ ପ୍ରକାଶ ପାଇଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେହେତୁ ଗୁଣାତ୍ମକ ଶିକ୍ଷା ଆଗାମୀ ଦିନରେ ଶିକ୍ଷା ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲା, ଗୁଣାତ୍ମକ ଶିକ୍ଷାର କେଉଁଠି ନା କେଉଁଠି ଆବଶ୍ୟକତା ମଧ୍ୟ ରହିଛି, ତେଣୁ ଗୁଣାତ୍ମକ ଶିକ୍ଷାକୁ ବିଚାରକୁ ନେଇକି ଏହି ଖଣ୍ଡପୀଠ ମେଧାବୀ ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦେଇଛି। ତେଣୁ ଓସେପା ତରଫରୁ ଯେଉଁ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା ସେ ମେରିଟ୍ ଲିଷ୍ଟ କାୟମ ରଖିକି କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାର ଯେଉଁ ପ୍ରକ୍ରିୟାକୁ ପୁଣି ଚାଲୁ କରିବା ପାଇଁ ଏ ରାୟରେ ଯାହା ନିର୍ଦ୍ଦେଶନାମା ରହିଛି। ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି ଯେ ସିବିଟିରେ ପରୀକ୍ଷାର୍ଥୀମାନେ ରଖିଥିବା ନମ୍ବର ଆଧାରରେ ମେଧା ନିର୍ଦ୍ଧାରଣ କରାଯିବ। ସିବିଟିକୁ ଆଧାର କରିକି ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ରହିଛି, ପୂରଣ ହେବାକୁ ଥିବା ପଦବୀକୁ ଦୃଷ୍ଟିରେ ରଖିକି ବିଷୟ ଓ ବର୍ଗ ଭିତ୍ତିକ ସର୍ବନିମ୍ନ କଟ୍ ଅଫ୍ ମାର୍କ ଧାର୍ଯ୍ୟ କରାଯିବ। ଧାର୍ଯ୍ୟ କଟ୍ ଅଫ୍ ମାର୍କ ବା ଏହାଠାରୁ ଅଧିକ ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ନେଇ ଚୟନ ତାଲିକା ପ୍ରସ୍ତୁତ କରାଯିବ। ପଦବୀ ପାଇଁ ଆବେଦନ ସମୟରେ ପରୀକ୍ଷାର୍ଥୀମାନଙ୍କ ପକ୍ଷରୁ ଦିଆଯାଇଥିବା ଜିଲ୍ଲା ସମ୍ପର୍କିତ ପ୍ରିଫରେନ୍ସକୁ ବିଚାରକୁ ମଧ୍ୟ ନିଆଯିବ। ସେହିପରି ଯଦି କଟ୍ ଅଫ୍ ମାର୍କ ଧାର୍ଯ୍ୟ ପରେ ସବୁ ପଦବୀ ପୂରଣ ନ ହୋଇପାରିଲା, ଖାଲି ପଡ଼ିଲା, ଓସେପା ପୁଣି ପୁନର୍ବାର ପୁଣି କଟ୍ ଅଫ୍ ମାର୍କ ଧାର୍ଯ୍ୟ କରିପାରିବେ। ପ୍ରଥମେ ମେଧା ତାଲିକା, ପରେ ଜିଲ୍ଲାୱାରୀ ଅଗ୍ରାଧିକାର ଗୁରୁତ୍ୱ ଦିଆଯିବା ଦ୍ୱାରା ଠିକ୍ରେ ପ୍ରତିଭା ଚୟନ ହୋଇପାରିବ ବୋଲିକି ଯାହା ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ତେଣୁ ବିଶେଷ କରି ଆମେ କହିପାରିବା ଯେ ନିଶ୍ଚିତ ଭାବେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱାରୋପ ଦେଇଛନ୍ତି ହାଇକୋର୍ଟ, ତେଣୁ ସେ ତାଙ୍କର ରାୟକୁ ଯାହା ପ୍ରକାଶ କରିଛନ୍ତି। ବର୍ତ୍ତମାନ ନୂଆ ସିଚୁଏସନ୍ ସାମ୍ନାକୁ ଯାହା ଆସିଛି, ଆମେ କହିପାରିବା ଯେ ଯେତେବେଳେ ଏଇ ଯେଉଁ ରାୟ ପ୍ରକାଶ ହେଇଛି ଏହା କିଛି ଜଣଙ୍କୁ ଆଶାୟୀଙ୍କୁ ଭରସା ଦେଇଥିବା ବେଳେ ଅନ୍ୟ କେତେଙ୍କୁ ନିରାଶା କରିଛି। ଏଠି କହିବା ବାହୁଲ୍ୟ ଯେ ଯେତେବେଳେ ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଆବେଦନ କରିଥିଲେ ଯେ ଜିଲ୍ଲାୱାରୀ ପ୍ରିଫରେନ୍ସ ଦେବା ପାଇଁ, ସେମାନଙ୍କର ଆଶା ରହିଥିଲା ଯଦି ତାଙ୍କ ଜିଲ୍ଲା ତରଫରୁ ନିଯୁକ୍ତି ମେରିଟ୍ ଲିଷ୍ଟ ହିସାବରେ ଯଦି ଦିଆଯାଏ, ତେବେ ସେମାନଙ୍କର ପାଳି ପଡ଼ିପାରେ ବା ସେମାନେ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ହୋଇପାରନ୍ତି। କିନ୍ତୁ ଯେତେବେଳେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବନାଗଲା, ସେତେବେଳେ ହୁଏତ ତାଙ୍କର ପୁଣି ଆଶା ଧୂଳିସାତ ହେଇଯାଇଯିବ ବା ସେମାନେ ପୁଣି ଏଇ ପଦବୀରେ ହୁଏତ ନିଯୁକ୍ତି ପାଇ ନପାରନ୍ତି, ଏ ପ୍ରକାର ଆଶା ଥିଲା। ତେଣୁ ସେମାନେ ହାଇକୋର୍ଟର ଆଶ୍ରୟ ନେଇଥିଲେ। ଏଠି ମଧ୍ୟ ସେଇ କଥା ଏବେ ଉଠିବ ଯେ ଯେତେବେଳେ ଯେଉଁ ଆଶାୟୀମାନେ ହାଇକୋର୍ଟକୁ ଏ ବିରୁଦ୍ଧରେ ଅପିଲ କରିଥିଲେ, ସେମାନଙ୍କର ପୁଣି ସମ୍ଭାବନା ରହିଛି ଯେ ହୁଏତ ଏ ଚାନ୍ସ ଥରେ ହାତରୁ ଖସିଲେ ପୁଣି ହୁଏତ ଆଉ ଆସି ନପାରେ। ହୁଏତ ଭବିଷ୍ୟତରେ ମଧ୍ୟ ଏ ଯେଉଁ 8.3ରେ ଯେଉଁ ରେଜୁଲେସନରେ ଯାହା ଲେଖା ରହିଥିଲା ଯେ ମେରିଟ୍ ଲିଷ୍ଟ ପ୍ରିଫରେନ୍ସ ଦେବା ପାଇଁ ଜିଲ୍ଲାୱାରୀ, ହୁଏତ ଆଗକୁ ଆଉ ଏଭଳି ମୌକା ମିଳି ନପାରେ। ତେଣୁ ସେମାନେ ବାଧ୍ୟ ହେଇକି ଏ ହାଇକୋର୍ଟ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାହା ଯିବାର ଗୋଟେ ସମ୍ଭାବନା ମଧ୍ୟ ରହିଛି। ଏଠି ପୁଣି ପ୍ରଶ୍ନ ଉଠୁଛି, ଏ କନିଷ୍ଠ ଶିକ୍ଷକ ନିଯୁକ୍ତି ବିବାଦ ପୁଣି କଡ଼ ଲେଉଟିବନି ତ? ଯେଉଁ ଆଶାୟୀ ପ୍ରାର୍ଥୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ପୁଣି ସେମାନେ ସୁପ୍ରିମକୋର୍ଟକୁ ଯିବେନି ତ? ଯଦି ଯିବେ, ପୁଣି ଏ ବିଚାର ବିମର୍ଶ ଆଗାମୀ ଦିନରେ ପୁଣି ଲମ୍ବି ରହିବ। ଆଶା ରଖିବା ଖୁବ୍ ଶୀଘ୍ର ଏ ବିବାଦର ସମାଧାନ ହେଉ ଏବଂ ଶିକ୍ଷକମାନେ ସେମାନଙ୍କର ପଦ ଅଳଙ୍କୃତ କରନ୍ତୁ ବା ନିଯୁକ୍ତି ପାଆନ୍ତୁ ଏବଂ ସମାଜ ପାଇଁ ଗୋଟେ ନୂତନ ବାର୍ତ୍ତା ଦିଅନ୍ତୁ ଏବଂ ଗୁଣାତ୍ମକ ଶିକ୍ଷାରେ ଅଗ୍ରଗାମୀ ହେଇ ଶିକ୍ଷା ଭାରକୁ କାନ୍ଧରେ ବହନ କରନ୍ତୁ। ଜୟ ଜଗନ୍ନାଥ।